ସହରର ବୁଢ଼ାରଜା ଅଞ୍ଚଳ ସୁବ୍ରତନାଥଙ୍କ ବଗିଚାରେ ଏଭଳି ଆମ୍ବ ଦେଖିବାକୁ ମିଳିଛି। ଆମ୍ବର ନାଁ ହେଲା ମିୟାଜାକି। ବଜାରରେ ଆମ୍ବ କିଲୋ ପ୍ରତି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ରହିଛି। ସୁବ୍ରତନାଥ ନିଜ ବଗିଚାରେ 2 ବର୍ଷ ତଳେ ଏହି ଆମ୍ବ ଚାରାକୁ ଲଗାଇଥିଲେ। ଚଳିତ ବର୍ଷ ଏହି ଆମ୍ବ ଗଛରେ ପ୍ରଥମ କରି ଆମ୍ବ ଫଳିଛି। ଗଛରେ ମୋଟ 10ଟି ଆମ୍ବ ଫଳିଥିବା ବେଳେ ଓଜନ 300-400 ଗ୍ରାମ ରହୁଛି। ଜାପାନର ମିୟାଜାକି ସିଟିରେ ଏହି ଆମ୍ବ ବିଶେଷ ଭାବେ ଦେଖାଯାଇଥାଏ ବୋଲି ଏହାକୁ ମିୟାଜାକି ଆମ୍ବ ବୋଲି କୁହାଯାଏ। ଏ ଆମ୍ବର ନାଁଟା ହେଉଛି ମିୟାଜାକି। ଏଇଟା ସେ ଜାପାନିଜ ଆମ୍ ହେ ବୋଲେ ସେ ଅନୁସାରେ ତାଙ୍କ ନାଁ ବି ସେନ୍ତା ମିୟାଜାକି ନାଁ ଅଛେ। ଆଉ ଏତାର ଆକ୍ଚୁଆଲି ଯେନ୍ ଇଣ୍ଟରନ୍ୟାସନାଲ ମାର୍କେଟ ପ୍ରାଇସ୍ଟା ବହୁତ ବେଶୀ ହେ, ସେଟା ପାଖାପାଖି 2.5-3 ଲକ୍ଷ ଟଙ୍କା ପର କିଲୋରେ ଏଇଟା ସେ ବିକ୍ରି ହେସି। ତ ଇନ ତ କାଣ ମାର୍କେଟରେ କାଣ ନାହିଁ ମୁଇଁ ତ ଜାଣିନାହିଁ। ମୁଇଁ ମୋର ହିସାବରେ ଗୋଟେ ଗଛଟେ ଲଗାଇଥିଲି, ଯେହେତୁ ବହୁତ ଗଛ ମାନେ ମୋତେ ଭଲ ଲାଗ୍ସି ଲଗାବାର ଲାଗି, ବେଲେ ଭାବିଲି ଗୋଟେ ରେୟାର ଆମ୍ ଗଛଟେ ଅଛେ ମିୟାଜାକି, ଆଉ ସେଟାକେ ଲଗାସି। ଆଉ ଲଗାଲି, ଏ ବର୍ଷ ଫଲ ବି ଆସିଛି। ସ୍ୱାଦ ଆଉ ତାର ଟେଷ୍ଟ ଆମର ଫ୍ଲେଭରଟା ଯେନ୍ଟା ବାସ୍ନା ପୁରା ହିଁ ଅଲଗା ହେ। ଆଉ କଲର ବହୁତ ସୁନ୍ଦର, ଏକଦମ ଲାଲ ଜର୍ଜର ହେଇକିରି ପୁରା ସେଟା, ଆଉ ୟେଲୋ ଲାଲ ଡିପ୍ ଲାଲର ସେଟା କମ୍ବିନେସନ ହେ। ଆଉ ବାସ୍ନାଟା ବହୁତ ହି ଆଟ୍ରାକ୍ଟିଭ, ମାନେ ଆପଣ ଯଦି ତାହାକେ ହାତେ ଧରିଥିବେ ଟିକେ ଡିଷ୍ଟାନ୍ସରେ ଯଦି ବି ରଖିଛନ୍ ବୋଲେ ବି ବାସ୍ନାଟା ପୁରା ନାକେ ଆସୁଛେ, ଆଉ ଟେଷ୍ଟ ବହୁତ ବଢ଼ିଆ। ଏହି ଆମ୍ବର ଔଷଧୀୟ ଗୁଣ ଓ ସ୍ୱାଦ ଅନ୍ୟ ଆମ୍ବଠୁ ସ୍ୱତନ୍ତ୍ର ରହିଛି। ବାଇଗଣୀ ଲାଲ ରଙ୍ଗର ଆମ୍ବ ରସପୂର୍ଣ୍ଣ ହେବା ସହ ବହୁତ ମିଠା। ଆମ୍ବ ଉପରେ 2021ରେ କରାଯାଇଥିବା ଗବେଷଣା ଅନୁସାରେ ଏଥିରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ଇନ୍ଫ୍ଲେମେଟାରୀ, ଆଣ୍ଟି ମାଇକ୍ରୋବାୟଲ, ଆଣ୍ଟି ଅକ୍ସିଡାଣ୍ଟ ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର କ୍ଷମତା ରହିଛି। ସୁବ୍ରତନାଥ ପେଶାରେ ଜଣେ ଯନ୍ତ୍ରୀ ଆଉ ନିଶାରେ ଜଣେ ପ୍ରକୃତି ପ୍ରେମୀ। 2 ବର୍ଷ ତଳେ ସେ 2000 ଟଙ୍କା ଦେଇ ମିୟାଜାକି ଆମ୍ବ ଚାରା ସମ୍ବଲପୁର ଏକ ନର୍ସରୀରୁ କିଣିଥିଲେ। ଇଣ୍ଡିଆର ମାର୍କେଟ ହେନ୍ତା ନାଇଁ ନ, ମାନେ ତାକେ ସେଲ୍ କଲା ଲେଖେ। ଆଉ ଯେନ୍ ମାନେ ବି ଯିଏ ବି ନଉଥିବେ ତାମାନେ ସେନ୍ତା ଲୋକ ହେଇଥିବା ଯିଏକି ଏତେ ଆୱେର ଥିବା ଯେ ହଁ ଇ ଆମ ତାର ଇ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଅଛେ କି ତାର ଏତେ ସବୁ ଭଲ ଜିନିଷ ଅଛେ ଯେନ୍ଟା କି ତାର ମାନେ କେନ୍ସି ଡିଜିଜ ଲାଗି କେନ୍ତି ଲାଗି ୟୁଜ ହଉଛେ, ତାର ଭିତରେ ଆଉ କିଛି ସ୍ପେଶାଲିଟି ଅଛେ, ସେଟାକେ ଯିଏ ଜାଣିଥିବା ସେ ସେଟାକେ ହିଁ ଖାଲି ଘିନବା। ସମ୍ବଲପୁର ଜଳବାୟୁରେ ଏହି ଆମ୍ବ ସହଜରେ 2 ବର୍ଷରେ ଫଳ ଦେଇପାରୁଛି। ଚାଷୀ ଏହାକୁ ଚାଷ କରି ଆନ୍ତର୍ଜାତିକ ବଜାରରେ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।